ମିଲି ନାୟକ ବେଲପଡ଼ା। ଆପଣଙ୍କର? ମୋର ତ ଲିଭର ଖରାପ ଅଛି, ଡକ୍ଟର କହୁଛନ୍ତି ଘା ହେଇଛି ବୋଲି। ଆଉ ଦେଖେଇଲାଣି 15 ବର୍ଷ ହେଲା ଦେଖା ହେଲାଣି, କିନ୍ତୁ ଠିକ୍ ହେଇପାରୁନି। ମୋ କଣ୍ଡିସନ୍ ଖରାପ ନେଇକରି ସ୍ୱାମୀଙ୍କୁ ବିପି ହାଇ ହେଇଗଲା। ବିପି ହାଇ ସକାଶେ ପୁରା ବ୍ରେନ୍ ଚୋକ୍ ହେଇଗଲା। କାର୍ଡ଼ରେ ଯାହା ପଇସା ଥିଲା ଅପରେସନ୍, ଫାଷ୍ଟ ଅପରେସନ୍ଟା କରିଦେଲୁ, ଆଉ ଦ୍ୱିତୀୟ ଅପରେସନ୍ କରିପାରୁନୁ, ପଇସା ସେମିତି ମିଳୁନି। ସମସ୍ତେ କହୁଛନ୍ତି କାର୍ଡ଼କୁ ପଇସା ଆସିବ, କାର୍ଡ଼କୁ ପଇସା ଆସିବ, ସେଇଟା ବି ହେଇପାରୁନି। ଆଉ ଏବେ ଦେଖାହେଉଛି ଫିଜିଓଥେରାପିରେ ଦେଖାଉଛି ଆଣିକିରି, ସେଇଠି ବି 1 ଲକ୍ଷ ଖଣ୍ଡେ ବାକି ହେଇଗଲାଣି। ତାଙ୍କୁ କହୁଛନ୍ତି ଆଜି ସୁଦ୍ଧା ଭର ପଇସା, ନହେଲେ ଡିସଚାର୍ଜ କର, ପଇସା ଭରିକି ଡିସଚାର୍ଜ କରିକି ନେ। ମୋତେ ତ ସେମିତି କିଏ ଦେଇପାରୁନି 1 ଲକ୍ଷ ଟଙ୍କା। ଆପଣଙ୍କ ଦ୍ୱାରା ଯଦି ସାହାଯ୍ୟ ହେବ ବୋଲି ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ଗାଁକୁ ନେଇ ଆସିପାରି। ହଁ, MLA ସାର୍ଙ୍କୁ ଜଣେଇଥିଲି, ଗାଁକୁ ଡାକିକିରି ଜଣେଇଥିଲି, ମୁଁ ତ ଯାଇପାରୁନି। ହେଲେ ମୁଖ୍ୟମନ୍ତ୍ରୀ ଜଣାନ୍ତୁ, ମୁଁ କେଉଁଠିକି ଯାଇକି ଜଣେଇବି ମୁଖ୍ୟମନ୍ତ୍ରୀକୁ? ସରକାରଙ୍କୁ ଅନୁରୋଧ କରୁଛି, କାର୍ଡ଼କୁ ଯଦି ପଇସା ଆସିପାରିବ ଦେଖନ୍ତୁ ସାର୍, ନହେଲେ ମୋର ଏ ପଇସାରେ ଭରି ଦିଅନ୍ତୁ, ମୁଁ ଗାଁକୁ ଘିନି ଆଣି